आज आम्ही देखा चलन संबंधित उदाहरण जी एक रेळगाडी एक समान वेग स्पीड रे तिन घटे शहे अशि किमिटर दूरता अतिक्रम करा तात घट दूरता अतिक्रम कर ଦିଆଯାଇଥିବା ସ୍ଥିତି ପାଇଁ ଆମେ ଏହିପରି ସାରଣୀ ତିଆରି କରିପାରିବା ଯେତେବେଳେ ସମୟ ତିନି ଘଣ୍ଟା ଅଛି ସେତେବେଳେ ଦୂରତା ଶହେ ଅଶୀ କିଲୋମିଟର ଅଟେ ମନେକର ଯେତେବେଳେ ସମୟ ସାତ ଘଣ୍ଟା ହେବ ତେବେ ରେଳଗାଡ଼ି ଦ୍ୱାରା ଅତିକ୍ରମ ହୋଇଥିବା ଦୂରତା ୱାଇ ଟୁ ଅଟେ ଏଠାରେ ସମାନ ଚଳନର ଅର୍ଥ ହେଉଛି ନିଶ୍ଚିନ୍ତ ସମୟରେ ନିଶ୍ଚିନ୍ତ ଦୂରତା ଅତିକ୍ରମ କରାଯାଇଥାଏ ତୁମେ କହିପାରିବ କି ଏଠାରେ ସମୟ ଓ ଦୂରତାରେ ସଡ଼ଖ ଚଳନ ବା ଡାଇରେକ୍ଟ ପ୍ରପୋର୍ସନ୍ ଅଛି କି ନାହିଁ ଭାବ ଭାବ ଚାଲ ମୁଁ କହୁଛି ଯେତେବେଳେ ଚଳନ ନିଶ୍ଚିନ୍ତ ହୋଇଥାଏ ସେତେବେଳେ ଅଧିକ ସମୟରେ ଅଧିକ ଦୂରତା ତଥା କମ୍ ସମୟରେ କମ୍ ଦୂରତା ଅତିକ୍ରମ କରାଯିବ ଦତ୍ତ ସ୍ଥିତିରେ ଦୁଇଟି ରାଶି ଏଭଳି ଭାବରେ ବଢ଼ନ୍ତି ବା କମନ୍ତି ଯେ ତାଙ୍କର ସଙ୍ଗତ ମାନଗୁଡ଼ିକର ଅନୁପାତ ଧ୍ରୁବକ ବା କନଷ୍ଟାଣ୍ଟ ରହିଥାଏ ତେଣୁ ଆମେ କହିପାରିବା ଯେ ସମୟ ଏବଂ ଦୂରତା ସଳଖ ଚଳନରେ ଅଛନ୍ତି ଭିଡ଼ିଓରେ ଆମେ ଶିଖିଲେ ଯଦି ଏକ୍ସ ୱାଇର ସମାନୁପାତ ହୋଇଥାଏ ତେବେ ଏକ୍ସର ମାନ ଏବଂ ସଙ୍ଗତ ୱାଇର ମାନ ପାଇଁ ଏକ୍ସ ୱାନ୍ ବିଭକ୍ତ ୱାଇ ୱାନ୍ ସମାନ ଏକ୍ସ ଟୁ ବିଭକ୍ତ ୱାଇ ଟୁ ସମାନ ଏକ୍ସ ଥ୍ରୀ ବିଭକ୍ତ ୱାଇ ଥ୍ରୀ ଅଟେ ତେଣୁ ଦତ୍ତ ସ୍ଥିତି ପାଇଁ ଆମେ ଲେଖିପାରିବା ତିନି ବିଭକ୍ତ ଶହେ ଅଶୀ समान सात तो विभक्त वाई टू अर्थात वाई टू सत गुणन शहे अशी विभक्त तो न कोमीटर सामान सात गुणन किलोमीटर समान सामान चारिश कोड़िए कोमीटर अर्थात रेलगाड़ी सात घंटे रे। चार शह कोड़े कोमीटर दूरता अतिक्रम कर

नि घंटे शहे अशी किलोमीटर दूरता अतिक्रम कहींपर एक घंटे शहे अशी विभक्त किलोमीटर बा बाठी किलोमीटर दूरता अतिक्रम कर तेणु सात गुणन षाठी किलोमीटर समान चारिश कोड़े किलोमीटर दूरता अतिक्रम कर ଏବେ ଅଲଗା ଉଦାହରଣ ଦେଖିବା ମୀନା ଚାରି ମିନିଟ୍ରେ ବୟାନବେ ଶବ୍ଦ ଲେଖିପାରେ ଯଦି ତାକୁ ଚାରିଶହ ଅଶୀ ଶବ୍ଦବିଶିଷ୍ଟ ପ୍ରବନ୍ଧ ଲେଖିବାର ଅଛି ତେବେ ଆବଶ୍ୟକ ସମୟ ନିର୍ଣ୍ଣୟ କରତ୍ତ ସ୍ଥିତି ପାଇଁ ଆମେ ଏହି ପ୍ରକାର ସାରଣୀ ତିଆରି କରିପାରିବା ଯେଉଁଠି ଏକ୍ସ ଟୁ ଚାରିଶହ ଅଶୀ ଶବ୍ଦ ଲେଖିବା ପାଇଁ ଆବଶ୍ୟକୀୟ ସମୟ ଅଟେ ଆମେ ଜାଣିଛେ କି ଶବ୍ଦ ସଂଖ୍ୟାରେ ଯେଉଁ ଅନୁପାତରେ ବୃଦ୍ଧି ହେବ ସେହି ଅନୁପାତରେ ଆବଶ୍ୟକ ସମୟରେ ମଧ୍ୟ ବୃଦ୍ଧି ହେବ ତେଣୁ ଏଠାରେ ସମୟ ଏବଂ ଶବ୍ଦର ସଂଖ୍ୟାରେ ସଳଖ ଚଳନ ରହିଛି ସଳଖ ଚଳନ ସ୍ଥିତିରେ ଯଦି ଏକ୍ସ ୱାଇର ସମାନୁପାତ ହୁଏ ତେବେ ଏକ୍ସର ମାନ ଏବଂ ସଙ୍ଗତ ୱାଇର ମାନ ଗୁଡ଼ିକ ପାଇଁ एक्स वा विभक्त वाई सामान एक्स टू विभक्त वाई टू सी विभक्त वाई थ्री तेणु आम कहीपर जे चार विभक्त बयानबे समानू विभक्त चार शह अशी अर्थात एक्स टू सामान चार विभक्त बयानबे गुणन चारिश अशी मिनिटे दशमिक आठ छ मिनिट तेणु मीना सा सा को को मी मी ते मीना चारिश मी असी शब्द विशिष्ट एक प्रबन्ध लेख्नु कि दशमिक आठ छ समयर आवश्यकता अझ आगामी उदाहरण देखा जति दुईजना श्रमिक मिसिचीदिन पचास मिटर लम्बा कान्थ गि केतेज श्रमिक मिसले सत्तिक दुन पञ्चर मिटर लम्बा कान्थ गढिपारे ଏଠାରେ ଯେତେବେଳେ ଶ୍ରମିକଙ୍କ ସଂଖ୍ୟା ଦୁଇ ଅଛି ସେତେବେଳେ କାନ୍ଥର ଲମ୍ବ ପଚାଶ ମିଟର ଅଟେ ଆମକୁ ଶ୍ରମିକଙ୍କ ସଂଖ୍ୟା ଜାଣିବାର ଅଛି ଯାହାଦ୍ୱାରା ସେତିକି ହିଁ ଦିନ ମଧ୍ୟରେ ପଞ୍ଚସ୍ତରୀ ମିଟର ଲମ୍ବ କାନ୍ଥ ଗଢ଼ାଯାଇପାରିବ ମନେକର ଏକ ଶ୍ରମିକ ପଞ୍ଚସ୍ତରୀ ମିଟର କାନ୍ଥ ଗଢ଼ିବେ ଏଠାରେ ଶ୍ରମିକଙ୍କ ସଂଖ୍ୟା ଯେଉଁ ଅନୁପାତରେ ବଢ଼ିବ ସେହି ଅନୁପାତରେ କାମ ମଧ୍ୟ ବଢ଼ିବ ଏହିପରି ଏଠାରେ ଶ୍ରମିକଙ୍କ ସଂଖ୍ୟା ଏବଂ କାନ୍ଥର ଲମ୍ବ ସଳଖ ଚଳନରେ ଅଛନ୍ତି ତେଣୁ ଦିଆଯାଇଥିବା ସ୍ଥିତି ପାଇଁ ଆମେ କହିପାରିବା ଯେ ଦୁଇ ବିଭକ୍ତ ପଚାଶ ସମାନ ଏକ ବିଭକ୍ତ ପଞ୍ଚସ୍ତରୀ ଅର୍ଥାତ୍ ଏକ୍ସ ସମାନ ଦୁଇ ବିଭକ୍ତ ପଚାଶ ଗୁଣନ ପଞ୍ଚସ୍ତରୀ ସମାନ ତିନି ଶ୍ରମିକ ତେଣୁ ପଞ୍ଚସ୍ତରୀ ମିଟର ଲମ୍ବ କାନ୍ଥ ଗଢ଼ିବା ପାଇଁ ତିନି ଜଣ ଶ୍ରମିକ ଲାଗିବେ ତେବେ ଆଜି ଆମେ ଦେଖିଲେ ସଡ଼କ ଚଳନ ସମ୍ବନ୍ଧିତ ଉଦାହରଣ ଆଗାମୀ ଭିଡ଼ିଓରେ ଆମେ ଏହା ସହିତ ସମ୍ବନ୍ଧିତ ଆଉ କିଛି ଉଦାହରଣ ଦେଖିବା